ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଉଚ୍ଛୁଳ ପାଣି ଭିତରେ ବନ୍ଦ ହୋଇଗଲା ଡଙ୍ଗାର ଇଞ୍ଜିନ୍, ସୂତା ଖିଅରେ ରହିଛି 150 ଯାତ୍ରୀଙ୍କ ଜୀବନ, ଶୁଭୁଛି ଚାରିଆଡ଼ୁ ଚିତ୍କାରର ଶବ୍ଦ। ଉତ୍ତରପ୍ରଦେଶର କୋଶିନଗରରେ ଆସିଥିବା ବନ୍ୟାରେ ନାରାୟଣୀ ନଦୀ ଫୁଲି ଉଠିଛି, ହେଲେ ଗୁରୁବାର ରାତିରେ ଏକ ବଡ଼ ଅଘଟଣ ଘଟିଛି। ନଦୀର ମଝାମଝି ଏକ ଡଙ୍ଗାରେ ଇଞ୍ଜିନ୍ ବନ୍ଦ ହୋଇଯିବାରୁ ଶତାଧିକ ଯାତ୍ରୀଙ୍କ ଜୀବନ ବିପଦରେ ପଡ଼ିଯାଇଛି। କିଛି ସମୟ ପାଇଁ ଲୋକ ତ ନିଶ୍ୱାସ ଅଟକି ଯାଇଥିଲା, କାହିଁକିନା ଜୀବନ ବଞ୍ଚାଇବା ପାଇଁ ଯାତ୍ରୀ ପ୍ରାଣ ବିକଳରେ ଚିତ୍କାର କରିବାକୁ ଲାଗିଥିଲେ। ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଓ ପ୍ରଶାସନ ତୁରନ୍ତ ଘଟଣାସ୍ଥଳକୁ ଦୌଡ଼ିଥିଲେ, କାରଣ ଡଙ୍ଗାରେ ପ୍ରାୟ 150 ଯାତ୍ରୀ ଥିଲେ। ପ୍ରଶାସନ ସ୍ଥାନୀୟ ଲୋକଙ୍କ ସହାୟତାରେ ଛୋଟ ଡଙ୍ଗାରେ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ରାତି ସାରା ଚାଲିଥିଲା ଉଦ୍ଧାର କାର୍ଯ୍ୟ, 7:00 ଯାଏ ଚାଲିଥିଲା ଡଙ୍ଗାରେ। ବିପଦ ସଂକୁଳ ଅବସ୍ଥାରେ ଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ କରାଯାଇଥିଲା। ଡଙ୍ଗାରେ ଥିବା 150 ଜଣଙ୍କ ଜୀବନ ବିପଦରେ ପଡ଼ିଯାଇଥିଲା, ପ୍ରାଣ ବିକଳରେ ସମସ୍ତେ ଚିତ୍କାର କରିବାକୁ ଲାଗିଥିଲେ। କ'ଣ ଘଟୁଛି କେହି ବି ବୁଝିପାରୁନଥିଲେ। ଲୋକଙ୍କ ଆକୁଳ ଚିତ୍କାର ଶୁଣିବା ପରେ ଆଖପାଖରେ ଲୋକେ ଘଟଣାସ୍ଥଳରେ ପହଞ୍ଚି ଛୋଟ ଡଙ୍ଗା ଧରି ଲୋକଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ଘଟଣାର ଖବର ପାଇ ପ୍ରଶାସନର ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜୋରଦାର କରିଥିଲେ। ଜିଲ୍ଲାପାଳ ଏସ୍ସିପି ମଧ୍ୟ ନଦୀ କୂଳରେ ପହଞ୍ଚି ରାତିସାରା ରେସ୍କ୍ୟୁ ଅପରେସନ୍ ଚଳାଇଥିଲେ। ଲୋକଙ୍କୁ ଉଦ୍ଧାର କରିବା ପାଇଁ SDRFର ଦଳକୁ ମଧ୍ୟ ଡକାଯାଇଥିଲା। 7:00 ପର୍ଯ୍ୟନ୍ତ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ନିଶ୍ଚିତ ଭାବରେ ଆମେ କହିପାରିବା ବଡ଼ ଅଘଟଣରୁ ଡଙ୍ଗା ବଞ୍ଚିଯାଇଛି, କାରଣ ଉଚ୍ଛୁଳା ନଦୀ ମଝିରେ ହିଁ ଡଙ୍ଗାର ବନ୍ଦ ହୋଇଯାଇଥିଲା, ଇଞ୍ଜିନ୍ ବନ୍ଦ ହୋଇଥିଲା, ଯାହାଫଳରେ ସୂତା ଘିଅରେ ଜୀବନ ଥିଲା 150 ଯାତ୍ରୀଙ୍କର। କିନ୍ତୁ ବହୁତ ଲୋକଙ୍କର ଆଉ ପ୍ରଶାସନ ତରଫରୁ ତାଙ୍କୁ ସାହାଯ୍ୟ କଲା ଫଳରେ ସବୁ ଲୋକ ସୁରକ୍ଷିତ ଅଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।